ନମସ୍କାର, ମୁଁ ସ୍ନିଗ୍ଧା। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ପୁରା ସଫ୍ଟ ଏବଂ ଡିଲିସିୟସ୍ ଇନଷ୍ଟାଣ୍ଟ ଖରବସ ରେସିପିଟି ସେୟାର କରିବି। ଏହା ଏତେ ସଫ୍ଟ ଯେ ଆପଣମାନେ ଏହାକୁ ଖାଇଲେ ପୁରାପୁରି ଭାବରେ ପାଟିରେ ମିଶିଯିବ। ତେଣୁ ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଥରୁଟିଏ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହା ଆପଣମାନଙ୍କୁ କିପରି ଲାଗିଲା। ତେବେ ଆସନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ଖରବସର ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ମେଜରମେଣ୍ଟ ବାଉଲରେ ଗୋଟେ ବାଉଲ ଗାଢ଼ ଦହିର ୟୁଜ୍ କରିବି। ଆପଣମାନେ ଏହାକୁ ବନେଇବା ବେଳେ କେବେ ହେଲେ ପାଣି ଦହିର ୟୁଜ୍ କରିବେ ନାହିଁ, ସବୁବେଳେ ଗାଢ଼ ଦହିର ହିଁ ୟୁଜ୍ କରିବେ। ଏଠି ମୁଁ ସେଇ ସେମ୍ ମେଜରମେଣ୍ଟ ବାଉଲରେ ଗୋଟେ ବାଉଲ କ୍ଷୀର ନେଇଛି, ଗୋଟେ ବାଉଲ କଣ୍ଡେନ୍ସଡ ମିଲ୍କ ନେଇଛି। ଏଠି ମୁଁ 3 ଟେବୁଲ୍ ସ୍ପୁନ୍ ମିଲ୍କ ପାଉଡ଼ର use କରିବି ଏବଂ 2 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ୟୁଜ୍ କରିବି। ଗାର୍ନିସିଂ ପାଇଁ ମୁଁ ଏଠି କିଛି ପିସ୍ତାକୁ ଚପ୍ କରି ନେଇଛି, ଗୁଜୁରାତି ଗୁଣ୍ଡକୁ ନେଇଛି ଏବଂ ଏଥିରେ ମୁଁ କିଛି ସାଫ୍ରନ୍ ମଧ୍ୟ ୟୁଜ୍ କରିବି। ଏବେ ଗୋଟିଏ ମିକ୍ସି ଜାର୍ରେ ମୁଁ ଏହି ଦହିକି ପକାଇ ନେଇଛି। ଏବେ ସେଥିରେ ମୁଁ କଣ୍ଡେନ୍ସଡ ମିଲ୍କକୁ ପକାଇ ନେବି। ଏବେ ସେଥିରେ ମୁଁ ମିଲ୍କ ପାଉଡ଼ର ପକାଇ ନେବି, କର୍ଣ୍ଣଫ୍ଲୋର୍ ମଧ୍ୟ ପକାଇ ନେବି ଏବଂ ବାଉଲରେ ରଖିଥିବା କ୍ଷୀରକୁ ମଧ୍ୟ ମୁଁ ପକାଇ ନେବି। ଏବେ ଏହିସବୁକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏହାକୁ ମିକ୍ସଚରରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଇ ବ୍ୟାଟରର କନସିଷ୍ଟେନ୍ସିଟା ଏହିପରି ରହିବା ଦରକାର। ଏଥିରେ ଯେପରି ଗୋଟେ ବି ହେଲେ ଲମ୍ପସ୍ ନ ରହିବ, ଆପଣ ସେହିପରି ଭାବରେ ଭଲ କରି ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏହାକୁ ମୁଁ ଗୋଟିଏ କେକ୍ ଟିନ୍ରେ ଢାଳି ନେବି। ଏବେ ଏହାର ଉପରେ ମୁଁ ଗୁଜୁରାତି ଗୁଣ୍ଡକୁ ଦେଇଦେବି, ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ କରିଦେବି। ଏହାର ଉପରେ ମୁଁ ଚପ୍ କରି ରଖିଥିବା ପିସ୍ତାକୁ ମଧ୍ୟ ଦେଇଦେବି। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ସେମିତି ଖାଲି ଗୁଜୁରାତି ଗୁଣ୍ଡ ମଧ୍ୟ ଦେଇପାରିବେ ତା ଉପରେ। ଏବେ ଶେଷରେ ଏହା ଉପରେ ମୁଁ ସାଫ୍ରନ୍କୁ ଚାରିଆଡ଼େ ଦେଇଦେଇଛି। ଗୋଟିଏ ପ୍ୟାନ୍ରେ ମୁଁ କେକ୍ ଷ୍ଟାଣ୍ଡ ରଖି କେକ୍ ଷ୍ଟାଣ୍ଡର ଲେୟାର ଯାଏଁ ପାଣି ଦେଇଥିଲି। ଏହା ମଧ୍ୟ ଆମର ଗରମ ହେଇସାରିଲାଣି ପାଣି ଭଲ ଭାବରେ। ଏବେ ଏହାର ଉପରେ ମୁଁ କେକ୍ ଟିନ୍କୁ ରଖିନେବି। ଏହା ଏଇ କେକ୍ ଟିନ୍କୁ ମୁଁ ପ୍ୟାନ୍ରେ ରଖିବା ପୂର୍ବରୁ ଏହାକୁ ଭଲ ଭାବରେ ଟ୍ୟାପ୍ କରିନେବି। ଆ ଭିତରେ ଯଦି କୌଣସି ବବଲ୍ସ ବି ରହିଯାଇଥିବ, ସେଥିପାଇଁ ମୁଁ ଏହାକୁ ଭଲ ଭାବରେ ଟ୍ୟାପ୍ କରିନେବି। ଦେଖନ୍ତୁ, ମୁଁ ଏଇ କେକ୍ ଟିନ୍କୁ ପ୍ୟାନ୍ରେ ରଖିନେଇଛି। ଏହାକୁ ଏବେ ମୁଁ 30 ଟୁ 35 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବି। ମୁଁ ଏଇଠି କେକ୍ ଟିନ୍କୁ ପ୍ୟାନ୍ ଉପରେ ରଖିନେଇଛି। ଏବେ ଏହାକୁ ମୁଁ 30 ଟୁ 35 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବା ପାଇଁ ଛାଡ଼ିନେବି। ଏହାକୁ ଏବେ ମୁଁ କଭର୍ କରିନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ଟୁ ମିଡ଼ିୟମ୍ରେ ରଖିବି। ତ ଏଠି ଆମର ଖରବସକୁ ଷ୍ଟିମ୍ କରିବାର 35 ମିନିଟ୍ କମ୍ପ୍ଲିଟ୍ ହୋଇସାରିଲାଣି। ଏବେ ମୁଁ କଭର୍କୁ ଖୋଲି ନେବି। ଏହା ପରଫେକ୍ଟ ହୋଇଛି କି ନାହିଁ ଜାଣିବା ପାଇଁ ମୁଁ ଏଇଠି ଗୋଟେ ଚାଖୁରେ ଏହାକୁ ପ୍ରେସ୍ କରିନେବି। ଦେଖନ୍ତୁ, ମୋର ଚାଖୁରେ କିଛି ବି ଲାଗୁନାହିଁ। ଏହା ମାନେ ମୋର ପରଫେକ୍ଟ ଷ୍ଟିମ୍ ହେଇସାରିଲାଣି ଖରବସ। ଏବେ ମୁଁ ଏହାକୁ ବାହାରକୁ କାଢ଼ି ନେବି। ଦେଖନ୍ତୁ, ମୁଁ ଏହାକୁ ଏବେ ବାହାରକୁ କାଢ଼ି ନେଇଛି ଏବଂ ଏହା ବହୁତ ଗରମ ଅଛି। ମୁଁ ଏହାକୁ ଥଣ୍ଡା ହେବା ପାଇଁ ପୁରାପୁରି ଭାବରେ ଛାଡ଼ି ନେବି। ପାଖାପାଖି ମୁଁ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ି ନେବି ଏବଂ ଏହାପରେ ମୁଁ ଏହାକୁ 2 ଘଣ୍ଟା ପାଇଁ ଏହାକୁ ଫ୍ରିଜରେ ରଖିନେବି। ଏହାକୁ ଥଣ୍ଡା କରି ଖାଇଲେ ଏହାର ଟେଷ୍ଟ ବହୁତ ଭଲ ହୋଇଥାଏ। ଦେଖନ୍ତୁ, ମୁଁ ଏହାକୁ ଫ୍ରିଜରେ 2 ଘଣ୍ଟା ପାଇଁ ରଖିନେଇଥିଲି। ଏହା ପୁରାପୁରି ଏବେ ଥଣ୍ଡା ହେଇଛି। ଏବେ ମୁଁ ଫ୍ରିଜରୁ କାଢ଼ି ମଧ୍ୟ ଦେଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ପ୍ଲେଟ୍ରେ କାଢ଼ିବା ପୂର୍ବରୁ ମୁଁ ଏହାକୁ ଛୁରୀରେ ତା ଚାରିପାଖକୁ ଟିକେ କଟ୍ କରିନେବି। ଏବେ ମୁଁ ଏହା ଉପରେ ଗୋଟେ ପ୍ଲେଟ୍ ରଖିନେଇଛି ଏବଂ ଏହାକୁ ମୁଁ ଓଲଟେଇ ନେଇଛି। ମୁଁ ଏହାକୁ ଧୀରେ ଧୀରେ ଏବେ ଟ୍ୟାପ୍ କରିନେବି। ଦେଖନ୍ତୁ, ଏହାକୁ ମୁଁ ଏବେ ପ୍ଲେଟ୍କୁ ପୁରାପୁରି ଭାବେ କାଢ଼ି ନେଲି। ଏହାକୁ ଏବେ ମୁଁ କଟ୍ କରିକି ଆପଣମାନଙ୍କୁ ଦେଖେଇବି ଏହା କେତେ ସଫ୍ଟ ହୋଇଛି। ଏହାକୁ ତ ମୁଁ ଏବେ କଟ୍ କରି ନେଇଛି। ଏବେ ଗୋଟେ ପିସ୍ କାଢ଼ିକି ଆପଣମାନଙ୍କୁ ଦେଖେଇବି ଏହା କେତେ ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ଗୋଟେ ପିସ୍କୁ କାଢ଼ି ନେଇଛି। ଏହା କେତେ ସଫ୍ଟ ହେଇଛି, ଆପଣମାନେ ନିଜେ ଦେଖିପାରୁଥିବେ। ତାହେଲେ ଆଜିର ଏହି ଖରବସ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଆପଣମାନେ ମୋର ଏଇ ଟ୍ରିକ୍ସକୁ ଫଲୋ କରନ୍ତୁ ଆଉ ଏପରି ଭାବରେ ବନେଇକି ନିଶ୍ଚୟ ଖାଆନ୍ତୁ। ଏହା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, thank you.